ଯୋଉ ଛାତ୍ରୀମାନେ ସ୍କଲାରସିପ୍ ବି ପାଉଛନ୍ତି, ସେମାନେ ବି ସୁଭଦ୍ରା ଯୋଜନାରେ ସାମିଲ ହେବେ। ଯୋଉମାନେ ବିଧବା ମା ମାନେ, ଯୋଉମାନେ ଭତ୍ତା ପାଉଛନ୍ତି, ମୁଖ୍ୟମନ୍ତ୍ରୀଙ୍କର କନସର୍ନ ଥିଲା କି ସେ ମା ମାନେ ସବୁଠୁ ଅବହେଳିତ ଆଉ ଅସୁବିଧାରେ ଥିବେ, ଅସହାୟ ଅବସ୍ଥାରେ ଥିବେ। ତେଣୁ ତାଙ୍କୁ ସୁଭଦ୍ରା ଦିଆଯାଉ, ବଞ୍ଚିତ କରା ନଯାଉ। ତେଣୁ ସୁଭଦ୍ରା ତାଙ୍କୁ ବି ମିଳିବ। ଆଜି ବିଧାନସଭାରେ ମାନ୍ୟବର ସଭ୍ୟ ସଭ୍ୟାମାନେ ଯୋଉ କଥା ରଖିଲେ, ମତେ ଲାଗୁଥିଲା ସତ୍ୟ ଦ୍ୱାରା ଆଧାରିତ ନୁହେଁ, କେବଳ ଗୋଟେ କପୋଳ କଳ୍ପିତ କାହାଣୀ କହୁଛନ୍ତି। ସୁଭଦ୍ରାର ପ୍ରଥମ କଭର ପେଜକୁ ଦେଖିକିରି ପୁରା ଷ୍ଟୋରି କହିଦେଉଛନ୍ତି। ତ ବହିଟାକୁ କେବେ ଜଜ୍ କରିବା କଥା ନୁହେଁ କି ତା କଭରରୁ। ତେଣୁ ଆଜି ସୁଭଦ୍ରା ଉପରେ, ସୁଭଦ୍ରା ଏକ ଯୁଗାନ୍ତକାରୀ ଯୋଜନା। ଯୋଉ ଫ୍ଲାଗସିପ୍ ପ୍ରୋଗ୍ରାମ ଆମେ କହିକିରି ଆସିଥିଲୁ, ଯୋଉ ମ୍ୟାନିଫେଷ୍ଟୋରେ ଥିଲା, ତାକୁ ଆଜି ଆମେ ସାକାର ରୂପ ଦେଇଛୁ, ବ୍ୟୟବରାଦ କରିଛୁ, ତାର ଗାଇଡଲାଇନ୍ସ ତିଆରି କରିଛୁ। ଏବଂ ସୁଭଦ୍ରା ପାଇଁ ମୁଁ ମୂଳରୁ କହିଛି ବି, କେହି ଭ୍ରମିତ ହୁଅନ୍ତୁ ନାହିଁ। କିନ୍ତୁ ଆଜି ଭ୍ରମିତ କରୁଥିବା ଲୋକମାନେ ବିଧାନସଭା ଭିତରେ ବି ଭ୍ରମିତ କରୁଥିବା ଦେଖି ମତେ ନ୍ୟାଚୁରାଲି ଠିକ୍ ଲାଗିଲାନି କି ମହିଳାଙ୍କୁ ଭ୍ରମିତ କାହିଁକି କରାଯିବ। ଆମେ କହିଛୁ ସବୁ ମହିଳାଙ୍କୁ ଦବୁ। 21ରୁ 60 ଓଡ଼ିଶାରେ 1 କୋଟି 37 ଲକ୍ଷ ମହିଳା ଅଛନ୍ତି। ସ୍ୱଚ୍ଛଳ ବର୍ଗ, ଉଚ୍ଚ ଆୟ ବର୍ଗଙ୍କୁ ଛାଡ଼ିଦେଲେ ବାକି ଯେତେ ରହିଲେ 1 କୋଟି 8 ଲକ୍ଷ ମହିଳା, ସମସ୍ତଙ୍କୁ ସୁଭଦ୍ରା ମିଳିବ। ଯଦି ସେଇ ବର୍ଗରେ ପ୍ରତି ଘରେ ଦୁଇ ତିନି ଜଣ ମହିଳା ବି ଥିବେ, ସମସ୍ତଙ୍କୁ ସୁଭଦ୍ରା ମିଳିବ। ଏମିତି ନାହିଁ କି ସୁଭଦ୍ରା ଫର ଅଲ୍ ଯାହା ଆମେ କହିଥିଲୁ, ତା ହିଁ ତାକୁ ରୂପ ଦଉଛୁ। ସୁଭଦ୍ରା ବିଧବା ଭତ୍ତା ପାଉଥିବା ବିଧବା ମା ମାନେ ବି ପାଇପାରିବେ ସେ ସୁଭଦ୍ରା ଯୋଜନା। ସ୍କଲାରସିପରେ ଯାଉଥିବା ଝିଅମାନେ ବି ସେ 21 ବର୍ଷ ହେଇଥିଲେ ପାଇପାରିବେ। ଯୋଉମାନଙ୍କୁ 60 ବର୍ଷ ନୁହେଁ, ଯୋଉମାନଙ୍କୁ 20 ବର୍ଷ ହେଇଛି, ସେମାନେ ଡ୍ରିମ୍ କରିପାରିବେ କି ଆର ବର୍ଷ ସୁଭଦ୍ରା ତାଙ୍କୁ ମିଳିବ। ସେ ପ୍ଲାନ୍ କରିପାରିବେ କି ଆର ବର୍ଷ ସୁଭଦ୍ରା ମତେ ଆନ୍ତର୍ଜାତିକ ମହିଳା ଦିବସରେ ମିଳିବ, ରକ୍ଷାବନ୍ଧନ ଦିନ ମିଳିବ। ମୁଁ ତ ଭାବୁଛି ରକ୍ଷାବନ୍ଧନରେ ପ୍ରତି ଭଉଣୀର ଅପେକ୍ଷା ଥାଏ କିଏ ଗୋଟେ ଆମକୁ ପଇସା ଦବ ବୋଲି, ଆମେ ରକ୍ଷାବନ୍ଧନର ଉପହାର ଦବ ବୋଲି। ଆଜି ସରକାର ଯଦି ତାକୁ ବିଚାର କରିଛି, ସରକାରଙ୍କୁ ସାଧୁବାଦ ଦେବା କଥା, ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା କଥା କି 70 ଦିନରେ ଗୋଟେ ମାନେ କ୍ୟାବିନେଟ୍ ହବା, କ୍ୟାବିନେଟ୍ରେ ପାସ୍ ହବା, ଗୃହୀତ ହବା, ସମ୍ପୂର୍ଣ୍ଣ ରୂପେ ସାମ୍ନାକୁ ଆସିବା, ଇଏ ଗୋଟେ ବହୁତ ସୌଭାଗ୍ୟର କଥା। ଆଗକୁ ବିକଶିତ ଓଡ଼ିଶାର ମୂଳପିଣ୍ଡ ହବ ସୁଭଦ୍ରା, ଯୋଉଥିରେ ମହିଳାମାନେ ସମୃଦ୍ଧି ହେବେ, ଆତ୍ମନିର୍ଭରଶୀଳ ହେବେ ଏବଂ ମହିଳାମାନେ ଗୋଟେ ବଡ଼ ହବା ପାଇଁ ସ୍ୱପ୍ନ ଦେଖିପାରିବେ। ସେମାନେ ପାଇବେ, ସେମାନେ ପାଇବେ। ଯୋଉ ଛାତ୍ରୀମାନେ ସ୍କଲାରସିପ୍ ବି ପାଉଛନ୍ତି, ସେମାନେ ବି ସୁଭଦ୍ରା ଯୋଜନାରେ ସାମିଲ ହେବେ। ଦେଖନ୍ତୁ, ଯୋଉମାନେ ବିଧବା ମା ମାନେ, ଯୋଉମାନେ ଭତ୍ତା ପାଉଛନ୍ତି, ମୁଖ୍ୟମନ୍ତ୍ରୀଙ୍କର କନସର୍ନ ଥିଲା କି ସେ ମା ମାନେ ସବୁଠୁ ଅବହେଳିତ ଆଉ ଅସୁବିଧାରେ ଥିବେ, ଅସହାୟ ଅବସ୍ଥାରେ ଥିବେ। ତେଣୁ ତାଙ୍କୁ ସୁଭଦ୍ରା ଦିଆଯାଉ, ବଞ୍ଚିତ କରା ନଯାଉ। ତେଣୁ ସୁଭଦ୍ରା ତାଙ୍କୁ ବି ମିଳିବ। ଦେଖନ୍ତୁ, ମିଳିବ ତ ସେପ୍ଟେମ୍ବର 17ରେ ରୁପେ କାର୍ଡରେ ମିଳିବ, ସୁଭଦ୍ରା କାର୍ଡରେ ମିଳିବ। ମାନେ ଡିବିଟି ହବ, ଡାଇରେକ୍ଟ ଡାଇରେକ୍ଟ ପଇସା ମହିଳାଙ୍କ ଖାତାକୁ ଯିବ। ନା ଥିବ ବାଟ ମରଣା, ନା ଥିବ ମଧ୍ୟମ ପକ୍ଷର ଭୟ। କେହି ମହିଳାଙ୍କ ହାତରୁ ସୁଭଦ୍ରାକୁ ଅଲଗା କରିପାରିବେ ନାହିଁ। ସିଧା ସିଧା ମହିଳାଙ୍କ ପାଖେ ପହଞ୍ଚେଇବୁ ଆମେ ପଇସା, ଅତି ସହଜ ଭାବେ, ସରଳ ଭାବେ, ରୁପେ କାର୍ଡରେ, ସୁଭଦ୍ରା କାର୍ଡରେ, ୱାଲେଟରେ, ବ୍ୟାଙ୍କ ଆକାଉଣ୍ଟରେ ପଇସା ପହଞ୍ଚିବ। ଓମେନ୍ ଲେଡ୍ ଡିଜିଟାଲାଇଜେସନରେ କେନ୍ଦ୍ରର ଆହ୍ୱାନ ଅଛି, ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ ଅଛି, ଯିଏ ଏ ପଇସାକୁ ଡିଜିଟାଲି ଖର୍ଚ୍ଚ କରିବ ତାଙ୍କୁ 500 ଟଙ୍କାର ପ୍ରମୋସନାଲ ପେମେଣ୍ଟ ହବ ଏବଂ ସେ ମହିଳାକୁ ଏ 5000 ବାଦେ ସେ 500 ଟଙ୍କା ମିଳିବ। ଦେଖନ୍ତୁ, ମତେ ଲାଗୁଛି ଯୋଉ ଏସ୍ଓପି କୁ ମୁଖ୍ୟମନ୍ତ୍ରୀ ମହୋଦୟ ଆଣିକିରି ବିଧାନସଭାରେ ଦେଇଥିଲେ, ମୁଁ ଯାହା କହୁଛି ସେଇ ଏସ୍ଓପି ରେ ଅଛି। ଏସ୍ଓପି ର ଯୋଉ ଯୋଉ କଥାକୁ ଆପଣମାନେ ବୋଧେ ଗହିରାଇରେ ଯାଇନାହାନ୍ତି, ମୁଁ ଯାହା କହୁଛି ସେ ଏସ୍ଓପି ର ପାର୍ଟ।